ନମ୍ବର ୱାନ୍ ଅସହ୍ୟ ହେଲାଣି ତାତି ଦିନ ଏଗାରଟାରୁ ସାଢ଼େ ତିନିଟା ଚା ଶ୍ରମିକଙ୍କୁ କାମ କରିବା ମନା ପ୍ରବଳ ଖରାରେ ଅସ୍ତବ୍ୟସ୍ତ ଜନଜୀବନ ଉପକୂଳରୁ ଉପାନ୍ତ ହେଉ କି ପୌଥରୁ ଭୁବନେଶ୍ୱର ସବୁଠୁ ଦେଖିବାକୁ ମିଳୁଛି ତାତିର ତାଉ ପ୍ରବଳ କର୍ମସାଙ୍ଗକୁ ଗୁଳୁଗୁଳି ଜୀବନଯାତ୍ରାକୁ ପ୍ରଭାବିତ କରିଛେ ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇସାରିଛି କି ଚଳିତ ବର୍ଷ ତିନି ମାସ ଧରି ଏପରି ଖରା ରହିବ ଏପ୍ରିଲ୍ ମେ ଓ ଜୁନ୍ ତିନି ମାସ ଅସହ୍ୟ ଗରମ ଓ ଗୁଳୁଗୁଳି ଅନୁଭୂତ ହେବ ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ଶ୍ରମ ଓ କର୍ମଚାରୀ ବୀମା ବିଭାଗ ପକ୍ଷରୁ ଦିନ ଏଗାରଟାରୁ ସାଢ଼େ ତିନିଟା ଯାଏଁ ଶ୍ରମିକଙ୍କୁ କାମ କରିବା ପାଇଁ ବାରଣ କରିଛନ୍ତି ପାଣିପାଗ ବିଭାଗର ସୂଚନା ଅନୁସାରେ ଚଳିତ ବର୍ଷ ଏପ୍ରିଲ୍ ମାସରେ ରୌଦ୍ରତାପ ବୃଦ୍ଧି ପାଇଥିବା ଦୃଷ୍ଟିରୁ ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ସମ୍ଭାବ୍ୟ ରୌଦ୍ରତାପ ଜନିତ ଅଂଶୁଘାତ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ଏଣୁ ସମ୍ପୂର୍ଣ୍ଣ ଖରାରେ କାର୍ଯ୍ୟରତ ଶ୍ରମିକମାନଙ୍କ ଚଳିତ ଏପ୍ରିଲ୍ ମାସରୁ ଜୁନ୍ ମାସ ପନ୍ଦର ତାରିଖ ପର୍ଯ୍ୟନ୍ତ ପ୍ରତ୍ୟହ ପୂର୍ବାହ୍ନ ଏଗାରଟାରୁ ଅପରାହ୍ନ ତିନିଟା ମଧ୍ୟରେ କାମ ନ କରିବା ପାଇଁ କୁହାଯାଇଛେ ଏଥିପାଇଁ ସମସ୍ତ ରାଜସ୍ୱ କମିଶନର ଓ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ରାଜଶ୍ରମ କମିଶନରଙ୍କୁ ଆବଶ୍ୟକୀୟ ନିର୍ଦ୍ଦେଶନାମା ଜାରି କରାଯାଇଛି ନମ୍ବର ଟୁ ବଡ଼ ଖବର ଖୋର୍ଦ୍ଧାରେ ଦଶଟା ତିରିଶ ପରେ ସ୍କୁଲ ଛୁଟି ଅଙ୍ଗନବାଡି ସ୍କୁଲ ପାଇଁ ସମୟ ନିର୍ଘଣ୍ଟ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡି ପାଇଁ ସମୟ ସ୍ଥିର କରାଯାଇଛି ଜିଲ୍ଲାରେ ସମସ୍ତ ସ୍କୁଲରେ ସକାଳ ସାଢେ ଛଅଟାରୁ ଦଶଟା ପର୍ଯ୍ୟନ୍ତ ପାଠପଢା ହେବ ବୋଲି ଘୋଷଣା ହୋଇଛି ଖୋର୍ଦ୍ଧାର ସମସ୍ତ ସରକାରୀ ଘରୋଇ ଏବଂ ଅନୁଦାନପ୍ରାପ୍ତ ସ୍କୁଲ ସାଢେ ଦଶଟା ଯାଏଁ ଖୋଲା ରହିବ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜର ରଖି ଖୋର୍ଦ୍ଧା ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି ନମ୍ବର ଥ୍ରୀ ବିଜୁ ଶ୍ରମିକ ସାମ୍ମୁଖ୍ୟ କାର୍ଯ୍ୟକାରୀ ସଭାପତି ନିଯୁକ୍ତ ହେଲେ ମନିତିପା ମନିତିପାଙ୍କୁ ନୂଆ ଦାୟିତ୍ୱ ଦେଇଛି ବିଜେଡ଼ି ବିଜୁ ଶ୍ରମିକ ସାମ୍ମୁଖ୍ୟର କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତ ହୋଇଛନ୍ତି ମନିତିପା କିଛି ଦିନ ତଳେ ବିଜେଡ଼ିରେ ସାମିଲ ହୋଇଥିବା ମନିତିପାଙ୍କୁ ନୂଆ ଦାୟିତ୍ୱ ମିଳିଛି ସେପଟେ ଗୁରୁବାର କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ ପାପି ସର୍ଖେଲ ପିସିସି ସଭାପତିଙ୍କୁ ଇସ୍ତଫା ପତ୍ର ପଠାଇ ଦେଇଥିଲେ निर्वाचन पक्ष आसु पाराथीपै एचएम प्रार्थी घोषणा हुने पिछेडी कहाँको प्रार्थी गरिब सनै चर्चा आलोचना चलिताबे पापि सर्खेलाको इतफा खपर राजनैतिक महलु उष्म गरिछे पत्नी मनितिपा पिचेडी नुवात पापी सर्खेलाको गति कुडे तापर समस्तको नजर ନମ୍ବର ଫୋର୍ ପୁରୀ ପୋଲିସକୁ ବଡ଼ ସଫଳତା ଦେଢ଼ ମାସରେ ଶହେ ପଇଁଚାଳିଶ ନିଖୋଜ ନାପାଳକ ଓ ନାପାଳିକା ଉଦ୍ଧାର ମାସରୁ ଦେଢ଼ ମାସ ଭିତରେ ଶହେ ପଇଁଚାଳିଶ ଜଣ ନିଖୋଜ ନାପାଳକ ଓ ନାପାଳିକାଙ୍କୁ ଉଦ୍ଧାର କରିଛି ପୁରୀ ପୋଲିସ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ନିଖୋଜ କିମ୍ବା ଘର ଛାଡ଼ି ପଳାଇଥିବା ଶିଶୁଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ ଚଳାଇଥିଲା ସ୍ପେଶାଲ୍ ଡ୍ରାଇଭ୍ ଏଥିରେ ବଡ଼ ସଫଳତା ମିଳିଥିବା ସୂଚନା ଦେଇଛନ୍ତି ପୁରୀ ଏସ୍ପି ଏକ ମାସରୁ ଦେଢ଼ ମାସ ମଧ୍ୟରେ ରାଜ୍ୟ ତଥା ରାଜ୍ୟ ବାହାରୁ ଶହେ ପଇଁଚାଳିଶ ଜଣ ନାପାଳିକା ଓ ନାପାଳକଙ୍କୁ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କ ଲିଗାଲ୍ ଗାର୍ଡ଼ିଆନ୍ କିମ୍ବା ପରିବାରକୁ ହସ୍ତାନ୍ତର କରାଯାଇଛି ବୋଲି ସେ ସୂଚନା ଦେଇଛନ୍ତି ସେମାନଙ୍କ ମଧ୍ୟରେ ପିପିଲି ସବ୍ଡିଭିଜନରେ ପଇଁତିରିଶ ଜଣ ନିମାପଡ଼ା ସବଡ଼ିଭିଜନରେ ପଞ୍ଚାବନ ସତର ସବଡ଼ିଭିଜନରେ ଅଠେଇଶ ଓ ପୁରୀ ସିଟି ସବ୍ଡିଭିଜନରେ ସତେଇଶ ଜଣଙ୍କ ପରିବାରକୁ ଜିମା ଦିଆଯାଇଛି ଅଠର ବର୍ଷରୁ କମ୍ବୋସ୍ଙ୍କ ନିଖୋଜ କିମ୍ବା ଘରୁ ପଳାଇଥିବା ନେଇ ଥାନାରେ ରିପୋର୍ଟ ହେବା ପରେ ଆରମ୍ଭ ହୋଇଥିଲା ଏ ସ୍ୱତନ୍ତ୍ର ସର୍ଚ୍ଚ ଅଭିସନ୍ ଏବେ ବି ଚାରି ରହିଛି ବୋଲି କହିଛନ୍ତି ଏସ୍ପି ନମ୍ବର ଫାଇଭ୍ ଆସୁଛି କାଳ ବୈଶାଖୀ ରବିବାରଠୁ ବଡ଼ ବର୍ଷା ନିଆଁରେ ଫୁଟୁଛି ଭୁବନେଶ୍ୱର କାଲି ତତଲା ତାୱାରେ ଫାଚି ହୋଇଛନ୍ତି ରାଜଧାନୀ ପାସେ କାଲିପରି ଆଜି ଅର୍ଥାତ ଶନିବାର ମଧ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିବ ତେବେ ରବିବାରଠାରୁ ପାକର ପରିବର୍ତ୍ତନ ହୋଇପାରେ ରାର କେତେକ ଜିଲ୍ଲାରେ ବର୍ଷା ଓ କାଳବୈଶାଖୀ ହେବାର ସମ୍ଭାବନା ଥିବାରୁ ତାତିରେ ଲାଗିପାରେ ବ୍ରେକ୍ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏ ନେଇ ପୂର୍ବାନୁମାନ କରାଯାଇଛି ରବିବାର ପାଖରେ ସାମାନ୍ୟ ପରିବର୍ତ୍ତନ ହେବ ପୌଥ ଅନୁକୂଳ ନୟାଗଡ଼ ଢେଙ୍କାନାଳ ଓ ଯାଜପୁର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏହାଛଡ଼ା ପାଲାଙ୍କିରି ପରଗଡ଼ ସୁନ୍ଦରଗଡ଼ ଝାରସୁଗୁଡ଼ା ତେପଗଡ଼ ଅନୁକୂଳ ପୌଥ ନୟାଗଡ଼ କଟକ ଯାଜପୁର ଭଦ୍ରକ ବାଲେଶ୍ୱର କେନ୍ଦୁଝର ସୋନପୁର ସମ୍ଭଲପୁର ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ଭଜ୍ର ତାଶ ଘଡ଼ଘଡ଼ି ମାରିପାରେ ଶିପୁରୀ ବଲାଙ୍ଗୀର ସୋନପୁର ସମ୍ବଲପୁର ଓ କେନ୍ଦୁଝର ଜିଲ୍ଲାରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି ନମ୍ବର ସିକ୍ସ ବିଜେଡ଼ିର ପ୍ରାର୍ଥୀ ତାଲିକା ନଅ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲେ ଦଳ ସୁପ୍ରିମୋ ବିଜେଡ଼ିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ନଅ ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ଏହି ଘୋଷଣା ଅନୁଯାୟୀ ରେଙ୍ଗାଲିରୁ ସୁଦର୍ଶନ ହରିପାଲ ରାଉରକେଲାରୁ ଶାରଦା ପ୍ରସନ୍ନ ନାୟକ ବୀରମିତ୍ରପୁରରୁ ରୋହିତ ଯୋଶେ ଫିତିର୍କୀ କେନ୍ଦୁଝରରୁ ମୀନା ମାଝି ରଙ୍ଗପୁରରୁ ରାଇସିଂ ମୁର୍ମୁ ବାଲେଶ୍ୱରରୁ ସ୍ୱରୂପ କୁମାର ଦାସ ବାରବାଟୀ କଟକରୁ ପ୍ରକାଶ ବେହେରା ସାଲେପୁରରୁ ପ୍ରଶାନ୍ତ ବେହେରା ଯୋର୍ଦ୍ଧପୁରରୁ ନବକିଶୋର ମଲ୍ଲିକ ପ୍ରାର୍ଥୀ ହୋଇ ଛନ୍ତି ସୂଚନାଯୋଗ୍ୟ ଯେ ଗତ ମାର୍ଚ୍ଚ ମାସ ସତେଇଶ ତାରିଖରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟରେ ନଅ ଲୋକସଭା ଆସନ ଓ ବାସ୍ତୋରି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲେ ଏହା ପରେ ସେହିଦିନ ଦ୍ୱିତୀୟ ପର୍ଯ୍ୟାୟରେ ଆଉ ଛଅ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲେ ଅପ୍ରିଲ ତିନିରେ ପାଞ୍ଚ ଲୋକସଭା ଆସନ ଓ ସତେଇଶରେ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲେ ଆଜିର ପ୍ରାର୍ଥୀ ତାଲିକାକୁ ମିଶାଇ ଚଳିତ ସାଧାରଣ ନିର୍ବାଚନ ପାଇଁ ବିଜୁ ଜନତା ଦଳ ମୋଟ କୋଡ଼ିଏ ଲୋକସଭା ଆସନ ଓ ଶହେ ଆଠ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରି ସେ ଆଉ ଗୋଟିଏ ଲୋକସଭା ଆସନ ଅଣଚାଳିଶ ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ହୋଇନାହିଁ ନମ୍ବର ସେଭେନ୍ ନେତା ନିର୍ବାଚନ ପାଇଁ ପ୍ରଚାରରେ ବ୍ୟସ୍ତ ଜନନେତା ଲୋକଙ୍କୁ ଫୋନ୍ କରି ନେଉଛନ୍ତି ବିକାଶର ଅପଡ଼େଟ୍ ସାଧାରଣ ନିର୍ବାଚନ ପାଇଁ ରାଜ୍ୟର ରାଜନୈତିକ ବାତାବରଣ ଉଷ୍ମ ହେବାରେ ଲାଗିଛି ରାଜନେତାମାନେ ନିର୍ବାଚନ ପାଇଁ ବର୍ତ୍ତମାନ ପ୍ରଚାରରେ ବ୍ୟସ୍ତ ଥିବାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିନ୍ତୁ ଏ କ୍ଷେତ୍ରରେ ବ୍ୟତିକ୍ରମ ନିର୍ବାଚନ ଆସୁଥିଲେ ବି ସେ ତାଙ୍କ କାମ ବନ୍ଦ କରିନାହାନ୍ତି କି ରାଜନୈତିକ ଅଙ୍କ ସହ ସମୟ ଦେଇ ଲୋକଙ୍କୁ ଅଣଦେଖା କରିନାହାନ୍ତି ନିର୍ବାଚନ ମାହଲରେ ଲୋକଙ୍କ ପାଇଁ ହେଉଥିବା ବିକାଶମୂଳକ କାମ ଯେପରି ଅଧାରୁ ବନ୍ଦ ନହୁଏ ସେ ନେଇ ନବୀନ ନେଉଛନ୍ତି ଅପଡ଼େଟ୍ ଲୋକଙ୍କୁ ଫୋନ୍ କରି ବୁଝୁଛନ୍ତି ବିକାଶର କାମ ଲୋକଙ୍କ ସହ ଫୋନ୍ରେ କଥା ହୋଇ ବିଭିନ୍ନ ଉନ୍ନତିମୂଳକ କାମର ଟିକନିକି ତଦାରଖ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାର ଭିଡ଼ିଓକୁ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ଇନ୍ଷ୍ଟାଗ୍ରାମରେ ଅପଲୋଡ଼ କରିଛନ୍ତି ଫାଇଭ୍ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍ ବିଭିନ୍ନ ରୂପାନ୍ତରଣ ପ୍ରକଳ୍ପର ନେଇ ଲୋକଙ୍କ ସହ ନବୀନ କଥାବାର୍ତ୍ତା କରୁଥିବାର ଦୃଷ୍ଟି ଭିଡ଼ିଓରେ ରହିଛି ବିଭିନ୍ନ ଅଞ୍ଚଳରେ ଚାଲିଥିବା ସ୍କୁଲ ରୂପାନ୍ତରଣ ମନ୍ଦିର ଦ୍ୱିଜାତି ବିକାଶମୂଳକ କାମ କେହିଭଳି ଚାଲୁଛି ଓ ସରିଲାଣି କି ନାହିଁ ସେ ନେଇ ମତାମତ ନେଉଛନ୍ତି ଏପରିକି ପିଲାମାନେ ଖୁସି ଅଛନ୍ତି କି ବୋଲି ନବୀନ ଲୋକଙ୍କୁ ପଚାରି ପୋଛୁଛନ୍ତି ଲୋକମାନେ ବି ନବୀନଙ୍କ ପ୍ରଶ୍ନର ଉତ୍ତର ଦେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ନମ୍ବର ଏଇଟ୍ କଂଗ୍ରେସ ଛାଡ଼ିଲେ ପିସିସି ଉପସଭାପତି ବିଶ୍ୱଭୂଷଣ ଦାସ କଂଗ୍ରେସ ଛାଡ଼ିଲେ ପିସିସି ଉପସଭାପତି ତଥା କଂଗ୍ରେସ ନେତା ପିଶ୍ୱଭୂଷଣ ଦାସ ସେ ତାଙ୍କର ଇସ୍ତଫାପତ୍ର ପିସିସି ସଭାପତି ଶରଦ ପଟ୍ଟନାୟକଙ୍କ ନିକଟକୁ ପଠାଇ ଦେଇଛନ୍ତି ବିଶ୍ୱଭୂଷଣ ପିସିସି ଉପସଭାପତି ଭାବରେ କାର୍ଯ୍ୟ କରିବା ସହ ଦୁଇହଜାର ନଅ ଓ ଦୁଇହଜାର ଉଣେଇଶରେ କାକଟପୁରରୁ କଂଗ୍ରେସ ଦଳରୁ ବିଧାୟକ ଭାବରେ ଲଢ଼ିଛନ୍ତି ଦୁଇହଜାର ନଅରେ ବିଶ୍ୱଭୂଷଣ ଅଠାବନ ହଜାର ଆଠଶହ ତେୟାନବେ ଫୋଟ୍ ଓ ଦୁଇହଜାର ଉଣେଇଶରେ ଛଳିଶହ ହଜାର ଦୁଇଶହ ଛଅ ଫୋଟ୍ ପାଇଁ ତୃତୀୟ ସ୍ଥାନରେ ଥିଲେ ବିଶ୍ୱଭୂଷଣ ପୂର୍ବରୁ ପିସିସି ସାଧାରଣ ସମ୍ପାଦକ ଥିଲେ ସେ ଛାତ୍ର ରାଜନୀତିରେ ସକ୍ରିୟ ରହି ବିଜେପି କଲେଜର ସଭାପତି ଭାବରେ ଛାତ୍ର କଂଗ୍ରେସ ନିର୍ବାଚନରେ ବିଜୟୀ ହୋଇଥିଲେ ପରବର୍ତ୍ତୀ ସମୟରେ ରାଜ୍ୟ ଯୁବ କଂଗ୍ରେସ ଉପସଭାପତି ହେବା ସହ ସ୍ୱର୍ଗତ ଲଲାଟେନ୍ଦୁ ପିତାଧର ମହାପାତ୍ରଙ୍କ ଘନିଷ୍ଠ ସହଯୋଗୀ ଭାବରେ କାର୍ଯ୍ୟ କରିଥିଲେ ନମ୍ବର ନାଇନ୍ ଅନୁଗୁଳ ଓ ରାଉରକେଲାରେ ନୂଆ ଏସ୍ପିଙ୍କୁ ନିଯୁକ୍ତି ପ୍ରକାଶ ସାର ହେଲେ କଟକ ଟିସିପି ରାଜ୍ୟର ଦୁଇ ଜିଲ୍ଲାରେ ନୂଆ ଏସ୍ପି ଓ କଟକରେ ନୂଆ ଟିସିପିଙ୍କୁ ନିଯୁକ୍ତି ଦେଇଛନ୍ତି ନିର୍ବାଚନ କମିଶନ ପ୍ରିଚେଶ ରାୟଙ୍କୁ ରାଉରକେଲା ଏସ୍ପି ଉମାଶଙ୍କର ଦାସଙ୍କୁ ଅନୁକୂଳ ଏସ୍ପି ଓ ପ୍ରକାଶ ସାରଙ୍କୁ କଟକ ଡିସିପି ଭାବରେ ନିଯୁକ୍ତି ନେଇ ମୁଖ୍ୟ ଶାସନ ସଚିବଙ୍କୁ ଇସି ଚିଠି ଲେଖିଛନ୍ତି ସୂଚନାଯୋଗ୍ୟ ଓଡ଼ିଶାର ଆଠ ଅଧିକାରୀଙ୍କୁ ନିର୍ବାଚନ କାର୍ଯ୍ୟରୁ ହଟେଇବାକୁ ଭାରତୀୟ ନିର୍ବାଚନ କମିଶନ ଗତ ଏପ୍ରିଲ ଦୁଇ ତାରିଖରେ ନିର୍ଦ୍ଦେଶ ଦେଇଥିଲେ ସେମାନଙ୍କ ମଧ୍ୟରେ କେନ୍ଦ୍ରାଞ୍ଚଳ ରେଞ୍ଜ ପୁଲିସ୍ ଆସିଛି ଜଗତସିଂହପୁର କଟକ ଜିଲ୍ଲାପାଳ ଏବଂ ପାଞ୍ଚ ପୁଲିସ୍ ଅଫିସର ଥିଲେ ତେବେ ଆଜି ତିନି ଅଧିକାରୀଙ୍କୁ କଟକ ଡିସିପି ଅନୁକୂଳ ରାଉରକେଲା ଏସ୍ପି ଭାବରେ ଦାୟିତ୍ୱ ମିଳିଥିବା ବେଳେ ଆଉ ଅବଶିଷ୍ଟ ଦୁଇ ଜିଲ୍ଲାପାଳ ତିନି ଏସ୍ପି ଓ କେନ୍ଦ୍ରାଞ୍ଚଳ ରେଞ୍ଜ ପୁଲିସ୍ ଆଇଜି ପଦବୀ ଫାଙ୍କା ଥିବାବେଳେ ଉକ୍ତ ପଦବୀରେ ଖୁବଶୀଘ୍ର ନିଯୁକ୍ତି ହେବ ବୋଲି ଜଣାଯାଇଛି ନମ୍ବର ଟେନ୍କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ ସାଥିରେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ନମ୍ବର ଟେନ୍ ବିଜେପିରେ ସାମିଲ ହେଲେ ଆଠମ ଲିଗ୍ ବିଧାୟକ ରମେଶ ସାଏ ଆସନ୍ତା ମାସ ଉଣେଇଶ ତାରିଖରୁ ତେଶରେ ସାତଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଆରମ୍ଭ ହେବ ସେହିପରି ମେ ତେରରୁ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ ଏହା ମଧ୍ୟରେ ରାଜନୈତିକ ଦଳମାନେ ପର୍ଯ୍ୟାୟକ୍ରମେ ବିଧାନସଭା ଲୋକସଭା ପାଇଁ ପ୍ରାର୍ଥୀ ତାଲିକା ଜାରି କରୁଛନ୍ତି ଏଭଳି ସ୍ଥିତିରେ କିଛି ନେତା ଅନ୍ୟ ଦଳରେ ସାମିଲ ହେଉଥିବାର ଦେଖାଯାଉଛେ ତେବେ ଗତକାଲି ଆଠମ ଲିଗ୍ ବିଧାୟକ ପିଜିଡିରୁ ଇସ୍ତଫା ହେଇଥିବା ବେଳେ ଆଜି ସେ ବିଜେପିରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ରମେଶ ପଦ୍ମରେ ସାମିଲ ହୋଇଛନ୍ତି ବ୍ୟକ୍ତିଗତ କାରଣରୁ ରମେଶ ପିଚେଡ଼ିର ପ୍ରାଥମିକ ସଦସ୍ୟ ପଦ ଛାଡ଼ିଥିଲେ ଦୁଇହଜାର ଉଣେଇଶ ନିର୍ବାଚନରେ ସେ ପିଚେଡ଼ି ଟିକେଟ୍ରେ ନିର୍ବାଚନ ଜିତିଥିଲେ ମାତ୍ର ବର୍ତ୍ତମାନ ପରିସ୍ଥିତିରେ ସେ ଦଳରେ କାର୍ଯ୍ୟ କରିବାକୁ ଅସମର୍ଥ ବୋଲି ଇସ୍ତଫା ପତ୍ରରେ ଉଲ୍ଲେଖ କରିଥିଲେ ସୂଚନାଯୋଗ୍ୟ ଯେ ଗତ ତିନି ତାରିଖରେ ସ୍ୱର ପିଧାୟକ ପିଚେଡ଼ିରୁ ଇସ୍ତଫା ଦେଇଥିଲେ ଏଥିସହିତ ଫୁଲପାଣି ପିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଦେବେନ୍ଦ୍ର କହର ମଧ୍ୟ ଦଳ ଛାଡ଼ିଥିଲେ ନମ୍ବର ଇଲେଭେନ୍ ଆସୁଛି ଆଉ ଏକ ମହାମାରୀ କରୋନାଠୁ ଶହେ ଗୁଣ ଅଧିକ ହୋଇପାରେ ମାରାତ୍ମକ ସାରା ବିଶ୍ୱ କରୋନାର ଭୟଙ୍କର ରୂପ ଦେଖିସାରିସେ ଏବେ ବି ଲୋକଙ୍କ ମନରୁ ଲିଫିନି କରୋନାର କଳା କାହାଣୀ କୋଭିଡ୍ ନାଇଣ୍ଟିନ୍ ମହାମାରୀର ପ୍ରଭାବ ଟିକେ କମ୍ ହୋଇଥିବା ବେଳେ ଏବେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଆଉ ଏକ ବଡ଼ ବିପଦ କୋଭିଡ୍ ପରେ ଆଉ ଏକ ମହାମାରୀର ସାମ୍ନାକୁ କରିପାରନ୍ତି ବିଶ୍ୱବାସୀ ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଶଙ୍କା ବ୍ୟକ୍ତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ଆଗକୁ ବାର୍ଡ଼ଫ୍ଲୁ ମହାମାରୀର ରୂପ ନେବାର ସମ୍ଭାବନା ରହିଛି ତେବେ ସବୁଠାରୁ ଚିନ୍ତାଜନକ କଥା ହେଉଛି ଏହା କରୋନା ଅପେକ୍ଷା ଶହେ ଗୁଣ ଅଧିକ ମାରାତ୍ମକ ହୋଇପାରେ ଏକ ରିପୋର୍ଟରେ ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ଏଚ୍ ଫାଇଭ୍ ଏନ୍ ୱାନ୍ ଭାଇରସ୍ ଏକ ଗୁରୁତର ସ୍ଥିତି ଆଡ଼କୁ ଗତି କରୁଛି ଏହା ବିଶ୍ୱ ପାଇଁ ମହାମାରୀ ସ୍ଥିତି ସୃଷ୍ଟି କରିପାରେ ବୋଲି ବୈଜ୍ଞାନିକମାନେ ଆଶା ପ୍ରକଟ କରିଛନ୍ତି ଏଚ୍ ଫାଇଭ୍ ଏନ୍ ୱାନର ନୂତନ ଷ୍ଟ୍ରାନ୍ ଗୁରୁତର ପ୍ରଭାବ ପକାଇବ ବୋଲି ବୈଜ୍ଞାନିକମାନେ କହିଛନ୍ତି

নম্বর থার্টিন যদি কোশি আতঙ্কী দেশের শান্তি প্রক্রিয়ায় কোশিব প্রকার পাথ উপুষাইব তবে তাকে মুহতড় জবাব দিয়া যাব যদি আতঙ্ী আতঙ্কী ঘটনাকে রূপদে যাই পাকিানের লুচিব তবে আমি তাকে পাকিস্তান ভিতরে পশিমারিব সে কিন্তু ভারত পাখির ক্ষমতা রয়েছে ও পাকিস্তান পাকিানি হুঝা চেষ্টা করুছে ନମ୍ବର ଫୋର୍ଟିନ୍ ଗରିବ ପରିବାରର ମହିଳାଙ୍କୁ ମିଳିବ ବାର୍ଷିକ ଏକ ଲକ୍ଷ ଟଙ୍କା ଜାଣନ୍ତୁ ମହାଲକ୍ଷ୍ମୀ ସ୍କିମ୍ ବିଷୟରେ ଦେଶର ଲୋକସଭା ନିର୍ବାଚନ ଦୁଇ ହଜାର ଚବିଶର ବିକୁଲ ବାଚି ସାରିଛେ ସମସ୍ତ ରାଜନୈତିକ ଦଳ ଭିନ୍ନ ଭିନ୍ନ ଉପାୟରେ ଭୋଟରମାନଙ୍କୁ ନିଜ ପକ୍ଷରେ ଆଣିବାକୁ ପ୍ରୟାସ କରୁଛନ୍ତି ଦେଶର ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ମଧ୍ୟ ନିଜ ଘୋଷଣାପତ୍ର ନ୍ୟାୟପତ୍ର ଜନତା ପାଖରେ ରଖିଛନ୍ତି ଏଥିରେ ମହାଲକ୍ଷ୍ମୀ ସ୍କିମ୍ର ମଧ୍ୟ ଘୋଷଣା କରାଯାଇସେ ସ୍କିମ୍ ଗରିବମାନଙ୍କ ଅଭାବରେ ଲଢ଼ିବାକୁ ପ୍ରତିବର୍ଷ ଏକ ଲକ୍ଷ ଟଙ୍କା ଦେବାକୁ ପ୍ରତିଜ୍ଞା କରିଛେ କଂଗ୍ରେସର ଘୋଷଣାପତ୍ର ପାଞ୍ଚ ଏପ୍ରିଲରେ ଜାରି କରାଯାଇସେ ଏଥିରେ ଗରିପତା ହଟାଇବା ପାଇଁ ବାର୍ଷିକ ଏକ ଲକ୍ଷ ଟଙ୍କା ଦିଆଯିବାର ଘୋଷଣା କରାଯାଇଛି ଏହି ସ୍କିମ୍ ଅନୁଯାୟୀ ପରିବାର ସବୁଠାରୁ ବୃଦ୍ଧ ମହିଳାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର୍ କରାଯିବ ଯଦି ପରିବାର ବୃଦ୍ଧ ମହିଳା କେହି ନାହାନ୍ତି ତେବେ ସବୁଠାରୁ ବୃଦ୍ଧ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ ପ୍ରତିବର୍ଷ ଏହି ସ୍କିମ୍ର ରିଭ୍ୟୁ କରାଯିବ ଯେଉଁଥିରୁ ଜଣାପଡ଼ିବ ଯେ ଗରିବ ପରିବାରର ଆର୍ଥିକ ସ୍ଥିତି ଉପରେ ଏହାର କିପରି ପ୍ରଭାବ ପଡ଼ୁଛି ଏଥିସହ ପ୍ରତିବର୍ଷ ଗରିବ ପରିବାର ସଂଖ୍ୟା ମଧ୍ୟ ସର୍ଭେ କରାଯିବ ନମ୍ବର ଫିଫ୍ଟିନ୍ ଲଗାତାର ସପ୍ତମ ଥର ପାଇଁ ରେପୋରେଟ୍ ଅପିବର୍ତ୍ତିତ ରଖିଲା ଆର୍ବିଆଇ ଅପରିବର୍ତ୍ତିତ ରହିଲା ରେପୋରେଟ୍ ଲଗାତାର ସପ୍ତମ ଥର ପାଇଁ ରେପୋରେଟ୍ ଅପରିବର୍ତ୍ତିତ ରଖିଛି ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋରେଟ୍ ଛଅ ଦଶମିକ ପାଞ୍ଚ ପ୍ରତିଶତରେ ରଖିବାକୁ ଆର୍ବିଆଇର ମନିଟାରୀ ପଲିସି କମିଟି ସମୀକ୍ଷା ବୈଠକରେ ନିଷ୍ପଭି ହୋଇଛି ମନିଟାରୀ ପଲିସି କମିଟି ବୈଠକ ପରେ ଏ ନେଇ ଘୋଷଣା କରିଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ରେପୋରେଟ୍ କ'ଣ ଯେଉଁ ହାରରେ ଆର୍ବିଆଇ ଦ୍ୱାରା ବ୍ୟାଙ୍କ୍ଗୁଡ଼ିକୁ ଲୋନ୍ ଦିଆଯାଏ ସେହି ହାରକୁ ରେପୋରେଟ୍ କୁହାଯାଏ ରେପୋରେଟ୍ ପଢ଼ିଲେ ବ୍ୟାଙ୍କଗୁଡ଼ିକୁ ଆର୍ବିଆଇରୁ ଅଧିକ ସୁଧହାରରେ ଋଣ ପାଇବେ ଏହାଦ୍ୱାରା ବ୍ୟାଙ୍କରୁ ଲୋନ୍ ନେଇଥିବା ହୋମ୍ ଲୋନ୍ କାର୍ ଲୋନ୍ ଏବଂ ପର୍ସନାଲ୍ ଲୋନ୍ ଉପରେ ସୁଧାର ବୃଦ୍ଧି ପାଇବ ଯାହା ଆପଣଙ୍କର ଇ ଏମ୍ ଆଇ ଉପରେ ସିଧାସଳଖ ପ୍ରଭାବ ପକାଇବ ଆଜି ଏପ୍ରିଲ ମାସ ଛଅ ତାରିଖ ଶନିବାର ଏବେ ଏମ୍ ଛାଣିବା ପାରଟେରାସ୍ର ସମ୍ପୂର୍ଣ୍ଣ ରାଶିଫଳ ନମ୍ବର ୱାନ୍ ମେଷ ରାଶି ଆଜି ଏକାଦଶସ୍ଥ ଚନ୍ଦ୍ର ମଙ୍ଗଳଚକ୍ରୁରୁ ପ୍ରତ୍ୟେକ କାମରେ ସଫଳତା ହାସଲ କରିବେ ଶନିଙ୍କ ସୁପ୍ରଭାବରୁ ଆଶଙ୍କା କରୁଥିବା ବିପତୀୟ ଘଟଣାରେ ସେମିତି କିଛି ହେବ ନାହିଁ ଆତ୍ମୀୟଙ୍କ ପାରିବାରିକ ସମାଧାନ ପାଇଁ ଚିନ୍ତା ବଢ଼ିପାରେ ପ୍ରତିଯୋଗିତା ସଭାସମିତି ସାହିତ୍ୟ ଚର୍ଚ୍ଚା କ୍ଷେତ୍ରରେ ସମ୍ମାନିତ ହୋଇପାରନ୍ତି ନମ୍ବର ଟୁ ବୃଷ ରାଶି ରବି ଓ ଶୁକ୍ର ସଂଯୋଗରୁ ଆପୋଷ ଆଲୋଚନା ଓ ମିଳାମିଶାରୁ ପାରିବାରିକ ସମସ୍ୟାର ସମାଧାନ ଘଟିବ ସରକାରୀ ସ୍ତରରୁ ତୀର୍ଘ ପ୍ରତୀକ୍ଷା ପରେ ଆଶା କରୁଥିବା ଖବରଟି ଆଜି ପାଇପାରନ୍ତି ପ୍ରଶାସନିକ କ୍ଷେତ୍ରରେ ଚୁକ୍ତିପତ୍ରରେ ଆଲୋଚନାରେ ତୁରନ୍ତ ଦୂର ହେବ ପୂର୍ବ ଚର୍ଚ୍ଚନା ଅନୁଯାୟୀ କର୍ମରେ ନିୟୋଜିତ ହେଲେ ଉପକୃତ ହେବେ ନମ୍ବର ଥ୍ରୀ ମିଥୁନ ରାଶି ରାହୁଙ୍କ ସ୍ଥିତିଜନିତ କର୍ମକ୍ଷେତ୍ରରେ ଅଟକି ରହିଥିବା କାମଗୁଡ଼ିକ ଯୋଗୁଁ ମାନସିକ ଶାନ୍ତି ବ୍ୟାହତ ହେବ କୌଣସି ବିପଦୀୟ କଥା ଚିନ୍ତା କରି କିମ୍ବା ପ୍ରକାଶ କରି ଅନ୍ୟ ମନସ୍କ ରହିପାରନ୍ତି ସାଧାରଣ କଥାକୁ ନେଇ ପାରିବାରିକ ମତାନ୍ତରରୁ ବିତର୍କ ସୃଷ୍ଟିର ସମ୍ଭାବନା ରହିଛି ନମ୍ବର ଫୋର୍ କର୍କଟ ରାଶି ବୃହସ୍ପତିଙ୍କ ଶୁଭ ଦୃଷ୍ଟି ପ୍ରଭାବରୁ ପାରିବାରିକ ସ୍ଥିତିରେ ଉନ୍ନତି ଘଟିବା ସାଙ୍ଗକୁ ଶାନ୍ତି ଫେରିଆସିବ ଅସମ୍ପୂର୍ଣ୍ଣ କାର୍ଯ୍ୟ ସାଙ୍ଗକୁ ବନ୍ଧୁଙ୍କ ଅନାଦର ଭାବ ଯୋଗୁଁ ମନ ଦୁଃଖ ହୋଇପାରେ ପଡ଼ୋଶୀଙ୍କ ଦ୍ୱାରା ପ୍ରଭାବିତ ହୋଇ ଧର୍ମାନୁଷ୍ଠାନ ଦିଗରୁ ପ୍ରେରଣା ଲାଭ କରିବେ ସଜ କାଡ଼ି ମରାମତି ଜମିସମା କିଣାପିକା ପ୍ରତି ଆଗ୍ରହ ବଢ଼ିପାରେ ନମ୍ବର ଫାଇଭ୍ ସିଂହ ରାଶି ରାସାଧିପତିଙ୍କ ସହିତ ରାହୁଙ୍କ ସଂଯୋଗ କାରଣରୁ ଶାରୀରିକ ମାନସିକ ସ୍ୱାସ୍ଥ୍ୟ ବ୍ୟାହତ ହେବ କର୍ମକ୍ଷେତ୍ରରେ ଆଲୋଚନା ଅବସରରେ ଅପ୍ରିୟ ସତ୍ୟ କହି ବିରୋଧୀ ହୋଇପାରନ୍ତି ସମୟର ପ୍ରତିକୂଳତା ହେତୁ ସୁଯୋଗର ସଦ୍ ବ୍ୟବହାର କରିବା କାଠିକର ପାଠ ହେବ ସାହିତ୍ୟ କଳା ଓ ରଚନାତ୍ମକ କାମରେ ପ୍ରଶଂସା ପାଇବେ ନମ୍ବର ସିକ୍ସ କନ୍ୟାରାଶି କେତୁଙ୍କ ରାଶାପସ୍ଥାନ କାରଣରୁ ଶାରୀରିକ ସୁସ୍ଥତା ନଥିଲେ ମଧ୍ୟ ବନ୍ଧୁଙ୍କ ସହାୟତାରେ କାର୍ଯ୍ୟ ସାଧନ କରିବେ ପୂର୍ବ ସ୍ଥିରୀକୃତ ଯୋଜନା ପ୍ରକାର ପ୍ରିୟଜନଙ୍କ ସହ ସୁଖ ଭ୍ରମଣର ଚୋକ ରହିଛି ଅନ୍ୟ ଦ୍ୱାରା ପ୍ରରୋଚିତ ହୋଇ କାମ କଲେ ଅପଦସ୍ତ ହେବେ ପାରିବାରିକ କ୍ଷେତ୍ର ବ୍ୟବସାୟ ଏବଂ ଆନୁଷ୍ଠାନିକ କାର୍ଯ୍ୟ ସକାଶେ ଅସୁବିଧା ହେବ ନାହିଁ ନମ୍ବର ସେଭେନ୍ ତୁଳାରାଶି ଖୁସି ମନରେ କାମ କରି ଲକ୍ଷ୍ୟ ହାସଲ କରିବାର ସମର୍ଥ ହେବେ କ୍ରୀଡ଼ା ଚଳଚ୍ଚିତ୍ର ସାହିତ୍ୟ ସାମ୍ବାଦିକତା କଳା ସଙ୍ଗୀତ କ୍ଷେତ୍ରରୁ ସୁଫଳ ମିଳିବ ଜମିଜମା କିମ୍ବା ଯାନ୍ତ୍ରିକ ଜିନିଷ କ୍ରୟ ବିକ୍ରୟ କ୍ଷେତ୍ରରେ ସତର୍କ ନହେଲେ ଠକାମିରେ ପଡ଼ିପାରନ୍ତି ଅଧ୍ୟୟନ ଅଧ୍ୟାପନା ଯୋଗ ଗବେଷଣା କ୍ଷେତ୍ରରେ ଏକାଗ୍ରତା ଆଣିପାରିବେ ନମ୍ବର ଏଇଟ୍ ପେଛାରାଶି ଆକସ୍ମିକ ଦୂରଯାତ୍ରା ବ୍ୟୟବହୁଳତା ତଥା ସ୍ୱାସ୍ଥ୍ୟ ସମସ୍ୟା ଚିନ୍ତା କରି ମନ ଫରାକ୍ରାନ୍ତ ରହିବ ସାଧାରଣ କଥାକୁ କେନ୍ଦ୍ର କରି ସହକର୍ମୀଙ୍କ ସହ ବିବାଦ ପଢ଼ିପାରେ ମାଲି ମକଦ୍ଦମାର ସ୍ଥିତି ଅନୁକୂଳ ହେବ ଓ ଅଦାଲତର ରାୟ ଆପଣଙ୍କ ସପକ୍ଷରେ ଯିବ ধনুৰাশি আপোনাৰ ৰাশি পাপক কাৰণ নিৰংকুশ ভাৱে কাৰ্য হাস কৰি পাৰিবাৰ স্বাস্থ্য সমস্যা যোগ মানসিক সুস্থ হৈ পাৰে চাক্ষুষ প্ৰমাণ ব্যতিৰেকে কথাৰে নিজ লোক ভুল বুজি পাৰতে যাত্ৰা কালীন পন্থ ফেৰ প্ৰলম্বতু ব্যস্ত ମକର ରାଶି ପାରିବାରିକ କ୍ଷେତ୍ରରେ କୌଣସି ଅସୁବିଧା ନଥିଲେ ମଧ୍ୟ ବୃହସ୍ପତିଙ୍କ ସ୍ଥିତିଜନିତ ପରିସ୍ଥିତି ଭଲ ରହିବ ନାହିଁ ବାକି ପଡ଼ିଥିବା ଅର୍ଥ ଆଦାୟ କରିବାରେ ସକ୍ଷମ ହେବେ ଆଜିର ପ୍ରତ୍ୟୁଷ ଯାତ୍ରାରେ ସଫଳତା ପାଇବେ ଓ ଲକ୍ଷ୍ୟ ପୂରଣ ହୋଇଯିବ ପ୍ରତିବେଶୀଙ୍କ ସହ ସମ୍ପର୍କ ମଧୁର ରହିବା ଆପଣଙ୍କ କାମ ହାସଲରେ ସହାୟକ ହୋଇପାରେ ନମ୍ବର ଇଲେଭେନ୍ କୁମ୍ଭ ରାଶି ସମସ୍ୟା ବହୁଳ ପରିସ୍ଥିତି ଲାଗି ରହିଥିଲେ ମଧ୍ୟ ପନ୍ଥୁଙ୍କ ସହାୟତାର ସମସ୍ୟାକୁ ସୁଧାରି ନେବେ ଆର୍ଥିକ ଦୁରାବସ୍ଥା କାରଣରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଅସମ୍ପୂର୍ଣ୍ଣ ରହିଯାଇପାରେ ପାରିବାରିକ କ୍ଷେତ୍ରରେ ଫୁଲ ବୁଝାମଣାରୁ ଅଶାନ୍ତ ବାତାବରଣ ସୃଷ୍ଟି ହେବ ଅବଶ୍ୟ ଶତଫିସା ନକ୍ଷତ୍ର ସମସ୍ତ ପ୍ରତିପନ୍ଥକକୁ ପ୍ରତିହତ କରିବାର ସମର୍ଥ ହେବେ ନମ୍ବର ଟୁଏଲଭ ମୀନ ରାଶି ରାଶିରେ ତୃତୀୟାଧିପତି ଶୁକ୍ର ରହିଥିବାରୁ ଚେଷ୍ଟା ସଫଳ ହେବାରେ ଜଣେ ବାଲ୍ୟପନ୍ଥୁ ସାହାଯ୍ୟ କରିବେ ପାରିବାରିକ ସମସ୍ୟା ସମାଧାନ ସକାଶେ ନିକଟସ୍ଥ ଲୋକଙ୍କ ସହାୟତା ଆବଶ୍ୟକ କରିପାରନ୍ତି ଅଫିସରେ ଥିବା ସମୟରେ ଭୁଲ ଖବର ପାଇ ବିବ୍ରତ ହୋଇପାରନ୍ତି ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଫାତୃପର୍କ ଦ୍ୱାରା ସମସ୍ୟା ସୃଷ୍ଟିର ଆଶଙ୍କା ରହିଛି